ଲାମ୍ଡା ଭେରିଏଣ୍ଟ ଯେଉଁଟା ସେଟା ଆକ୍ଚୁଆଲି ଗତ ବର୍ଷରୁ ଡିଟେକ୍ଟ ହେଇଛି, ସେ ସାଉଥ୍ ଆମେରିକାରେ ସେଟା ବେଶୀ ଥିଲା, ପେରୁ ତାପରେ ଚିଲିରେ ସେଟା ରାପିଡ଼ଲି ସ୍ପ୍ରେଡ଼୍ କରିଥିଲା, ଏବଂ 80% ଅଫ୍ ଦ କେସେସ୍ ଯେଉଁଟା ପେରୁରେ ଡିଟେକ୍ଟ ହେଇଥିଲା ଲାମ୍ଡା ଭେରିଏଣ୍ଟ ଥିଲା। ଆଉ ଗୋଟେ କଥା ମନେ ରଖ, ଲାମ୍ଡା ଭେରିଏଣ୍ଟ ଯେଉଁ ଯେଉଁ ପେରୁରେ ହେଇଥିଲା, ପେରୁରେ ସବୁଠୁ ହାଏଷ୍ଟ ଡେଥ୍ ରେଟ୍ ଥିଲା, ପର୍ ମିଲିୟନ୍ ଯେଉଁ ଡେଥ୍ ରେଟ୍ ୱାର୍ଲଡ଼ର ସବୁଠୁ ହାଏଷ୍ଟ ପେରୁରେ ଥିଲା। ସେ କିନ୍ତୁ ଭେରିଏଣ୍ଟ ଉପରେ ଡିଟେଲ୍ ଷ୍ଟଡି ହେଇନି, ଯେହେତୁ ସାଉଥ୍ ଆଫ୍ରିକାରେ ଏତେ ଡିଟେଲ୍ ଫାସିଲିଟି ନଥିଲା ଷ୍ଟଡି କରିବା ପାଇଁ, କିନ୍ତୁ ଯେହେତୁ ତାଙ୍କର ହାୟର ଡେଥ୍ ବହୁତ ହେଇଥିଲା ପର୍ ମିଲିୟନ୍, ତେଣୁ ଆମକୁ ଟିକେ ମନେ ରଖିବାକୁ ପଡ଼ିବ ଯେ ସେଟା ଗୋଟେ ଷ୍ଟ୍ରେଣ୍ଥ ଅଫ୍ କନ୍ସର୍ନ ହେଇପାରେ। ଏବଂ ଏ ଯେଉଁ ଆମର WHO ବି ତାକୁ ଗୋଟେ ଭେରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ କହିଛି, ଭେରିଏଣ୍ଟ ଅଫ୍ କନ୍ସର୍ନ ଏପର୍ଯ୍ୟନ୍ତ କହିନି। ଆମ ପାଇଁ ଚିନ୍ତା ଟିକେ ବଢ଼ିଛି, କାରଣ ଏବେ ରିସେଣ୍ଟଲି ସେଟା UK ଏବଂ କିଛି ୟୁରୋପିଆନ୍ କଣ୍ଟ୍ରି ଡିଟେକ୍ଟ ହେଲାଣି ସେ ଷ୍ଟ୍ରେଣ୍ଟଟା, ଏବଂ ସେ ଷ୍ଟ୍ରେଣ୍ଟଟା ଯେହେତୁ ହେଇଛି, ଏବଂ ଯେହେତୁ UK ୟୁରୋପରୁ ବହୁତ ଆମର ମାନେ ଲୋକ ଏଇଠିକି ଇଣ୍ଡିଆକୁ ଆସନ୍ତି, ଏବଂ ଆମର ଏୟାରଲାଇନ୍ସର ମୁଭମେଣ୍ଟ ବହୁତ ଅଛି, ତେଣୁ ସେଇଟା ରହିବ କି ଆମ ଇଣ୍ଡିଆକୁ ଆସିବ କି, ସେଇ ଡରଟା ଗୋଟେ ରହୁଛି। ସେଇଟା ଗୋଟେ ଯଦି ଆସିଲା, ତା'ର ଏପର୍ଯ୍ୟନ୍ତ ତା'ର ମାନେ ସେଇଟା ହାଇଲି ଇନଫେକ୍ସିୟସ୍ କି ଅଧିକା ଡେଥ୍ କରେ, ଏପର୍ଯ୍ୟନ୍ତ ଷ୍ଟଡି ଡିଟେଲ୍ସ ଆସିନି, କିନ୍ତୁ ସେଇଟା ଗୋଟେ ମନରେ ଡର ରହିବ କି ତା'ପରେ ନଜର ରଖିବାକୁ ପଡ଼ିବ ସେଇଟା କିଛି ଅସୁବିଧା କରୁଛି କି। ଅଲରେଡ଼ି UKରେ ସେମାନେ ଯେହେତୁ ଜେନୋମିକ୍ ସିକ୍ୱେନ୍ସିଂ ବଢ଼ିବା ତାଙ୍କର, ସେମାନେ ତା ଉପରେ ଅଲରେଡ଼ି ନଜର ରଖିଛନ୍ତି, ସେମିତି କିଛି ଲାଷ୍ଟ ସ୍କେଲ୍ରେ କେସେସ୍ ଏପର୍ଯ୍ୟନ୍ତ ତାଙ୍କର ଡିଟେକ୍ଟ ହେଇନାହିଁ, କିନ୍ତୁ ତା'ପରେ ନଜର ରହିଛି। ଆମର ବି ନଜର ରଖିବାକୁ ପଡ଼ିବ, ଜେନୋମିକ୍ ସିକ୍ୱେନ୍ସିଂ କରିବାକୁ ପଡ଼ିବ, ସେଇଟା ଗୋଟେ ଭାରିଏଣ୍ଟ ଅଫ୍ ମାନେ ଇଣ୍ଟରେଷ୍ଟ ଅଛି, ତେଣୁ ସେଇଟା ସେମିତି ଭାରିଏଣ୍ଟ ଅଫ୍ କନ୍ସର୍ନ ହେଇଗଲେ ଚିନ୍ତାଟା ବଢ଼ିଯିବ, ତା'ପରେ ନଜର ତ ନିଶ୍ଚୟ ରଖିବାକୁ ପଡ଼ିବ।